ଆଜି ପବିତ୍ର ଛଟ୍ ପୂଜାର ଅନ୍ତିମ ଦିବସ। ବିଭିନ୍ନ ଜଳାଶୟରେ ଲାଗିଛି ଭକ୍ତଙ୍କ ସମାଗମ। ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ପୂର୍ବ ଭାରତର ମହିଳା ବିଶେଷ କରି ବିହାରୀମାନଙ୍କ ଏହି ହେଉଛି ମୁଖ୍ୟ ଉତ୍ସବ। ତେବେ ଓଡ଼ିଶାରେ ରହୁଥିବା ପୂର୍ବ ଭାରତର ମହିଳାମାନେ ବେଶ୍ ଧୁମ୍ଧାମ୍ରେ ବିଭିନ୍ନ ସ୍ଥାନରେ ଛଟ୍ ପୂଜା ପାଳନ କରୁଛନ୍ତି। ଭୁବନେଶ୍ୱର, କୁଆଖାଇ, ନଦୀପଟା, କଟକର ଦେବୀକଡ଼ା ଇତ୍ୟାଦି ସ୍ଥାନରେ ମହିଳା ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରି ମହିଳାମାନେ ସନ୍ତାନ ଓ ପରିବାରର ଶୁଭ ମନାସିଛନ୍ତି। ଓଡ଼ିଆମାନେ ମଧ୍ୟ ବାଣ ଫୁଟାଇ ଆନନ୍ଦ ଉଲ୍ଲାସ ସହ ଏହି ପୂଜା ପାଳନ କରୁଥିବା ଦେଖିବାକୁ ମିଳିଛି। जल्दी जल्दी